ରାତି ପାହିଲେ ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ଦିନ ଭାଇର ସୁରକ୍ଷା ଓ ଉନ୍ନତି କାମନା କରି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଆଉ ପ୍ରତିବଦଳରେ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ନେଇଥାଏ ସଂକଳ୍ପ। ତେବେ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମହାବାହୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଗିନୀ ସୁଭଦ୍ରା। ସ୍ନେହ ଓ ବିଶ୍ୱାସର ଏହି ପରମ୍ପରା ପାଇଁ ପାଟରା ସେବାୟତଙ୍କ ଘରେ ଚାଲିଛି ବିଶାଳ ରାକ୍ଷୀର ପ୍ରସ୍ତୁତି। ବାସୁଙ୍ଗୀ ପାଟରେ ପ୍ରସ୍ତୁତ ହେଉଛି ପ୍ରାୟ 15 କିଲୋ ଓଜନର ରାକ୍ଷୀ। ଶ୍ରଦ୍ଧା ଓ ଭକ୍ତିର ସହ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ସେବାୟତ ଜଗନ୍ନାଥ ପାତ୍ର। ରାକ୍ଷୀ କରିବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ବାସୁଙ୍ଗା ପାଟକୁ ପ୍ରଥମେ 4ଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗିଣୀ, ହଳଦିଆ। ଇଏ ପାଣି କଲର ହୁଏ। ହେଇସାରିଲା ପରେ ତାକୁ ଶୁଖିଆ ଯାଇକରି ତାକୁ ନରମ କରାଯାଏ, କରାଯାଇକି 4ଟି ରାକ୍ଷୀ ଯାହାକି ହୁଏ। ଏ 4ଟି ରାକ୍ଷୀ, 2ଟି ରାକ୍ଷୀ ବଳଭଦ୍ରଙ୍କ ହସ୍ତରେ ପରିଧାନ କରିଥାନ୍ତି ଏବଂ 2ଟି ରାକ୍ଷୀ ଜଗନ୍ନାଥ ହସ୍ତରେ ପରିଧାନ କରିଥାନ୍ତି। ଏ ରାକ୍ଷୀ ଯାହାକି ମୋତେ 10 ଦିନ ଲାଗିଯାଏ, ଏଥିରେ ପୁଅ ନାତି ସମସ୍ତେ ସହଯୋଗ କରିକରି ମହାପ୍ରଭୁଙ୍କ ରାକ୍ଷୀ ତିଆରି କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ମୁଁ ଭାରି ଗର୍ବିତ ଯେ ମୋତେ ରାକ୍ଷୀ ସେବା ମିଳିଛି କରିବାକୁ। ମୁଁ ଏହାକୁ 5 ବର୍ଷ ହେଲାଣି ଜେଜେଙ୍କ ସହିତ ମିଶିକି କଲିଣି। ଏ ରାକ୍ଷୀ ପ୍ରଥମେ କରିବା ପୂର୍ବରୁ ୟାକୁ ବାସୁଙ୍ଗା ପାଟ କୁହାଯାଏ। ଆଉ ପ୍ରଥମେ ୟାକୁ ଆଣିକି ଖରାରେ ଶୁଖାଯାଏ, ତାପରେ ୟାକୁ ନରମ କରି ରାକ୍ଷୀ ଆରମ୍ଭ ହୁଏ। ସେପଟେ କରୋନା କଟକଣା ହଟିଥିବାରୁ ଜମୁଛି ବେପାର। ଭାଇ ପାଇଁ ମନଲାଖି ରାକ୍ଷୀ ନେବାକୁ ଦୋକାନରେ ଲାଗୁଛି ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଡିଜାଇନର ରାକ୍ଷୀ ଆଣିଛନ୍ତି ଦୋକାନୀ। ତେବେ ଲଘୁଚାପ ବର୍ଷା ପାଇଁ ବେପାର ସାମାନ୍ୟ ଫିକା ପଡ଼ିଛି। ଏ ବର୍ଷ ଯେହେତୁ କରୋନା କଟକଣାରେ କମିଯାଇଥିଲା, 2 ବର୍ଷ ହେଇନଥିଲା, ଏ ବର୍ଷ ବି ସେମିତିଆ ବେପାର ବି ନାହିଁ, ଜିନିଷ ଅଛି, ରେଟ୍ ବି ବହୁତ କମ୍ ରଖାହେଇଛି। ଯେମିତି ଆଗୁଆ ଆଗଭଳି ରେଟ୍ ହୁଏତ ଆମେ 2 ପଇସା ଯେଉଁ ଲାଭ କରୁଥିଲୁ ସେ ଲାଭରୁ ଆମର କମିଯାଇଛି, କିନ୍ତୁ ଲୋକ ହୁଏତ ଲୋକଙ୍କର ପଇସା ନାହିଁ, ଆମ 2 ପଇସା କମେଇକି ଦେବା, ଯେମିତି ଆର ବର୍ଷକୁ ଠିକ୍ ଆସିଯିବ ବ୍ୟବସାୟ ବୋଲି ଆଶା। ଆଜ୍ଞା, ଆଗ୍ରହ ତ ବହୁତ ରହିଛି, କାରଣ 2 ବର୍ଷ କରୋନା ଭିତରେ ଭଉଣୀମାନେ ଭାଇମାନଙ୍କୁ ଯାଇପାରୁନଥିଲେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଏ ବର୍ଷ ସେ ସୁଯୋଗଟା ଆସିଛି। ଆଉ କଟକଣା ଉଠିଗଲା ପରେ ବହୁତ ଭଲ ଲାଗୁଛି, ରାକ୍ଷୀର ମାହୋଲଟା ବହୁତ ଭଲ ଲାଗୁଛି, ଆଉ ବର୍ତ୍ତମାନ ତ ରାକ୍ଷୀ କିଣା ଚାଲିଛି ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ। ଗୁରୁବାର ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଭଉଣୀଙ୍କ ମନରେ ଉତ୍ସାହ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ ସନାତନଙ୍କ ସହ ଆଲୋକ ଆସ୍ତୋଷ, ଅର୍ଗସ ନ୍ୟୁଜ୍।